ମୋ ସହିତ ତାହେଲେ କହୁଛି, ତା ନହେଲେ ଚିତାକୁ ମାରିଛି ତତେ ବି ମାରିଦେବି। ତମେ ଚିତାକୁ ମାରିଦେଇଛ? ହଁ, ତତେ ଉଠେଇ ନେବାକୁ ଆସିଲା ବେଳେ ମୁଁ ଆଗରେ ପ୍ରତିବନ୍ଧକ ସୃଷ୍ଟି କଲା, ପାଚେରୀ ହେଇଛି ହେଲା, ମୋ ମୁଣ୍ଡକୁ ବିଷ ଚଢ଼ିଗଲା। ଏଇ ସର୍ଭିସ ଓୟାରେ ତା ବେକକୁ ଭିଡ଼ି ମୁଁ ତାକୁ ମାରିଦେଲି। ମୋ ପଛରେ ପୋଲିସ, ଚାଲ ମୋ ସହିତ, ଚାଲ କହୁଛି। କଣ କହିଲୁ, ପନିକିରେ କାଟିକି ବେସର ଦେବୁ? କାଇଁ ମୁଁ କଣ ଶୁଆ, ତୋ ଅବସ୍ଥା ଆଜି ଖରାପ ନ କରୁ। ଯଦି ଭଲ ଚାହୁଁଛୁ ପୋଲିସ ପାଖରେ ସରେଣ୍ଡର କରିଦେ, ତ ନହେଲେ ଏନକାଉଣ୍ଟର କରିଦେବି। ମେଡିକାଲ ଯାଉଛି, ତମେ ଟଙ୍କା ପଇସା ଜଗାଡ଼ କରି ପଛରେ ଆସ। ନାଇଁ କାକା, ଜାଣବ କି ଏ ଅବସ୍ଥାରେ ମୁଁ ଛାଡ଼ି ପାରିବିନି। ଆରେ ବହୁତ ଗୁଡ଼ାଏ ଟଙ୍କା ଦରକାର ହବ, ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ତମେ ମୋତେ ଟଙ୍କା ପଇସା ଜଗାଡ଼ କରି ଆସ, ମୁଁ ଯାଉଛି ଆଗରେ। ଯାଉ ହେ ଭଗବାନ, କେଉଁଠୁ ଆଣିବି ଏତେ ଟଙ୍କା, କିଏ ସେ ଦବ ମୋତେ ଏତେ ଟଙ୍କା? ହେ ଜ୍ୟୋତି, ଜ୍ୟୋତି, ମୋ ଭାଇଟା ପରା ମୋତେ କିଛି ଟଙ୍କା ଦେରେ। ଆରେ ସମୟ ସୁବିଧା ଦେଖି ମୁଁ ତମ ଟଙ୍କା ଫେରେଇ ଦେବି, ମୋତେ କିଛି ଟଙ୍କା ଦେ। ସରି ଭାଇ, ଗତକାଲି ମୁଁ ଗୋଟେ ଜାଗା କିଣିଦେଲି, ମୋ ପାଖରେ ଏତେ ଟଙ୍କା ନାହିଁ। ଆରେ ତୁ କେଉଁଠୁ ଟିକେ ଯୋଗାଡ଼ କରି ମୋତେ କିଛି ଟଙ୍କା ଦେ। ଅଡ଼ ହଜବ ଲୋକ, ମୁଁ କ'ଣ ତମ ପାଇଁ କାହା କରିଦେଲେ ପଡ଼ିବି ନା କ'ଣ? ଏ ଜାମିନୀ, ଯଦି ମନା କଲା ପରେ ତୁ ହେଉଛୁ ମୋର ଶେଷ ଆଶା ଭରସା, ତୁ ମୋତେ କିଛି ଟଙ୍କା ଦେରେ। ଭାଇ ମୁଁ ତମ ବ୍ୟସ୍ତତା କଥା ବୁଝୁଛି, ହେଲେ ମୁଁ ବିଚାର କରିବି କ'ଣ, ମୋ ପାଖରେ ଯାହା ଥିଲା ଚାରି ଚକିଆ କିଣିବା ପାଇଁ ସବୁତକ ସୋରୁମ୍ରେ ଡିପୋଜିଟ୍। ଆରେ ଇଏ ଜମିବାଡ଼ି ମୋର ସବୁ କ'ଣ ହବ, ମୁଁ ସବୁ ତମରି ନାଁରେ ଲେଖିଦେବି, ହେଲେ ଏ ସମୟରେ ତମେମାନେ ମୋତେ କିଛି ଟଙ୍କା ଦିଅ, ମୋ ଜାନବୀଟା ମେଡିକାଲରେ ପଡ଼ିଛି। ଯଦି ତା ମରିବାର ଥିବ ସେ ମରିଯିବ, ସେଥିରେ ଆମେ କ'ଣ କରିପାରିବୁ? ଟଙ୍କା ନାଇଁ ବୁଝିଯିବ, ବାରମ୍ବାର ଗୋଟେ କଥା ବିରକ୍ତ କରୁଛନ୍ତି, ଆମେ କ'ଣ ତମ ପାଇଁ ବିକ୍ରି ହବୁ? ବେଇମାନ କୁକୁର, ତମମାନଙ୍କ ଭାଇ ସେ କ'ଣ ନ କରିଛି ରେ,
କ'ଣ ନକରିଛି ସେ ତମମାନଙ୍କ ପାଇଁ? ତମମାନଙ୍କ ମା ଯଦି ବଞ୍ଚିଥାନ୍ତା ତାହେଲେ ଆଜି ତା ସାମ୍ନାରେ ଠିଆ ହେବା ପାଇଁ ତାକୁ ଲାଜ ଲାଗିଥାନ୍ତା। ଆରେ ତମରି ମାନଙ୍କ ପାଇଁ ଯେ ବନ୍ଧିଆ ହେଇଗଲା, ଶେଷରେ ସିଏ ଆଜି ମରଣ ମୁହଁରେ ମେଡିକାଲରେ ପଡ଼ିଛି। ତମେମାନେ କେହି ବି ମୋତେ ଦୟା କରୁନ। ରେ କିଏ ଅଫିସର ହେଇଛୁ ରେ? କିଏ ତ ଅଫିସର କରିଛି? ଆମେ ଦେଖ ସେ ସୁଟ୍ ବୁଟ୍ ଏବେ ବି ଷ୍ଟେସନ କୁଲିଆ ଝାଳ ଗନ୍ଧ ବାହାରୁଥିବ। ମୁଁ ତମମାନଙ୍କ ପାଖରେ ବିକଳ ହେଇ କହୁଛି, ଅଥଚ ତମେମାନେ ମୋତେ କେହି ବି ଦୟା କରୁନ। ଆଉ ତୁ ହରମ ତ ଭାଇକ ମନେ ପକା ସେଦିନର କଥା। ସେଦିନ ଯଦି ସେ ତୋରି ପାଇଁ କଳଙ୍କିନୀ ନ ହୋଇଥାନ୍ତା ତାହେଲେ ତତେ ସେଇଦିନ ପୋଲିସ ଘୋଷାଡ଼ି ଥାନାକୁ ନେଇଯାଇଥାନ୍ତା। ଆଜି ଏ ଚାରି ଚକିଆ କିଣିବା ପାଇଁ ବାହାର ନଥାନ୍ତୁ। ସେଦିନ ମା ହେଇକି ବିକଳ ହଉଥିଲୁ, ହେଲେ ଆଜି ମାଆଟା ମେଡିକାଲରେ ପଡ଼ିଛି, ଅଥଚ ମାଆର କଥା ମନେ ପଡ଼ୁନି। ଆଉ ସବୁଠାରୁ ବେକାର ଲୋକ ହଉଛି ଏଇ ବୋହୁ। ମୁଁ କେତେ କାକୁତି ମିନତି ହେଇ କହୁଛି, ସେ ମେଡିକାଲରେ ପଡ଼ିଛି, ତମେ ମୋତେ କହୁଛ ଯେ ମରିବାର ଥିବ ସେ ମରୁ। ମନେ ରଖ ବୋହୁ, ମନେ ରଖିଥାଅ, ତମେ ଯୋଉ ପାସବୁକ୍ରୁ ଟଙ୍କା ଉଠାଇ ଖର୍ଚ୍ଚ କରୁଛ ସେ ପାସବୁକ୍ଟା ହଉଛି ଷ୍ଟେସନ କୁଲିର। ଉଠାଅ ବୋହୁ, ଯେତେ ପାରୁଛ ସେତେ ଟଙ୍କା ଉଠାଅ, ଫୁର୍ତ୍ତି କର, ଫୁର୍ତ୍ତି କର ତମେମାନେ। ହେଲେ ତମେମାନେ ମନେ ରଖ, ଆଜିଠାରୁ ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମମାନଙ୍କ ପାଇଁ ଆଜିଠାରୁ ମୁଁ ମରିଯାଇଛି, ମରିଯାଇଛି ମୋ ମରି। ମୁଁ ତମ ସହିତ ମେଡିକାଲକୁ ଯିବି, ଭାଉଜଙ୍କ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଭାଉଜଙ୍କ ପାଇଁ ଦରକାର ପଡ଼ିଲେ ମୁଁ ମୋ ଆକାଉଣ୍ଟକୁ ଫାଙ୍କା କରିଦେବି, ନିଜକୁ ନିଲାମ କରିଦେବି। ଆରେ ତୁ କାହିଁକି ନିଜକୁ ନିଲାମ କରିବୁ? ସିଏ ତୋର କିଏ? ସିଏ ମୋ ମା। ସିଏ ଆମରି ମାନଙ୍କ ପାଇଁ ବନ୍ଧିଆ ହେଇଗଲେ, ତାକୁ ନେଗ୍ଲେକ୍ଟ କଲେ ମତେ ଲାଗିବ ମୁଁ ମୋ ମାଆକୁ ଜାଣିଶୁଣି ମାରିଦେଇଛି। ତମେ ଠିକ କହିଛ ଭାଇ, ଆଜି ବି ମୋ ଦେହରୁ ଗୋଟେ ଷ୍ଟେସନ କୁଲିର ଝାଳ ଗନ୍ଧ ବାହାରୁଛି। ମୋ ଷ୍ଟାଟସ୍, କ୍ୟାରିୟର, ଚାକିରି ଯୋଉଠି ଦେଖିଲେ ବି ଗୋଟେ ଷ୍ଟେସନ କୁଲି ମତେ ଦେଖା ଦଉଛି, ଯେ ମତେ ବାପା ପରି ପାଳିଥିଲା। ତମକୁ ଭୁଲ ଆଜି ଯାଇ ଭାଇ ବୋଲି ଡାକି ଆସିଛି ଜୟ ମହାପାତ୍ର, ତମକୁ ଭୁଲ ଆଜି ଯାଇ ଭାଇ ବୋଲି ଡାକି ଆସିଛି, ତମକୁ ତମର ବାପା ଡାକି ମାରିଥିଲା। କାହିଁକି ଆମକୁ କେତେ ଭଲ ପାଉଥିଲ, କାହିଁକି ଆମକୁ କେତେ ସ୍ନେହ କରୁଥିଲ, ଆଜି ମାଡ଼ ମାରି ଶାସନ କଲ। ଆଗରୁ କାହିଁକି ଏମିତି ମାଡ଼ ମାରି ଶାସନ କରୁନଥିଲ? ଆଗରୁ ଏମିତି ଶାସନ କରିଥିଲେ ହୁଏତ ଆମେ ଅବାଟକୁ ଯାଇନଥାନ୍ତୁ। କାହିଁକି ଆମକୁ କେତେ ଭଲ ପାଉଥିଲ, ଆମକୁ ତମେ କ୍ଷମା କରିଦିଅ ଭାଇ, ଆମକୁ ତମେ କ୍ଷମା କରିଦିଅ। ଜ୍ୟୋତି ଭାଇ ଠିକ କହିଛନ୍ତି ଭାଇ, ଆଗରୁ ଆପଣଙ୍କର ଶାସନ କରିବା ତରିକାଟା ଆଦୌ ଠିକ ନଥିଲା। ଆଗରୁ ଯଦି ଆପଣ ଆମକୁ ଏମିତି ଶାସନ କରିଥାନ୍ତେ ତାହେଲେ ଆମେ ହୁଏତ ଅବାଟକୁ ଯାଇନଥାନ୍ତୁ, କି ଆମ ପରିବାରର ଘଟଣା ଏମିତି ଘଟିନଥାନ୍ତା। ଭାଇ ମୋତେ କ୍ଷମା କରିଦିଅ। ତମେ ଠିକ କହିଛ ଭାଇ, ମୋର ଚାକିରି, ଚାରିଚକିଆ, ବ୍ୟାଙ୍କ ବାଲାନ୍ସ ଏସବୁ ମୋତେ ମୋ ମା ଦେଇଥିଲା, ହେଲେ ମୁଁ ଚଣ୍ଡାଳଟା ତାକୁ ବୁଝିପାରିଲିନି। ସେଦିନ ମା ବୋଲି ଡାକି ପୁଣି ଥରେ ତାଠାରୁ ମୁଁ ଦୂରେଇ ହେଇଗଲି। ଆଉ ତମ କଥା କ'ଣ କହିବି ଭାଇ, ତମେ ତ ମୋ ପାଇଁ ସ୍ୱୟଂ ରାମଚନ୍ଦ୍ର, ହେଲେ ତମେ ଭୁଲ କରିଦେଲ ଭାଇ। ତମର ସେଦିନ ଠାକୁର ଘରେ ମୋତେ ଗଡ଼େଇ ଦେଇ କଳା ପିଲାଙ୍କ ପରି କହି କହି ହେଇ କାନ୍ଦିବାର ନଥିଲା। ଏଇ ସୈତାନଟା ସେଇଦିନ ସେଇଠି ମରିଯିବାର ଥିଲା ଭାଇ, ମୋତେ କ୍ଷମା କରିଦିଅ ଭାଇ, ଭାଇ ମୋତେ କ୍ଷମା କରିଦିଅ। ଭାଇ ମୁଁ ସତ କହୁଛି, ଭାଉଜଙ୍କ ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁତକ ଖର୍ଚ୍ଚ ମୁଁ କରିବି ଭାଇ, ସବୁତକ ଖର୍ଚ୍ଚ ମୁଁ କରିବି। ମୋତେ ବି କ୍ଷମା କରିଦିଅ ଭାଇ, ମୁଁ ତମରି ପାସବୁକ୍ରୁ ଟଙ୍କା ଉଠେଇ ଖର୍ଚ୍ଚ କରିଛି, ଅଥଚ ତମକୁ ଚିହ୍ନି ପାରିଲିନି। ଆଉ ଅପାଙ୍କ କଥା କ'ଣ କହିବି, ସେ ପରିବାର ପାଇଁ ଏତେ ତ୍ୟାଗ କରିଛନ୍ତି ଯେ ତାଙ୍କ ଆଗରେ ମୁହଁ ଦେଖି ଛିଡ଼ା ହେବାକୁ ମୋତେ ଲାଜ ଲାଗୁଛି। ସେ ମେଡିକାଲରୁ ଫେରିବା ଆଗରୁ ମୁଁ ମରିଯାଆନ୍ତି କି? ଆଉ ବୋହୁ, ତମେମାନେ ସମସ୍ତେ ନିଜ ନିଜର ଭୁଲ ବୁଝିସାରିଛ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। ଆରେ ତମେ ସବୁ ଠିଆ ହେଇଛ କ'ଣ? ଚାଲ ଜାନବୀ ପାଖ ମେଡିକାଲକୁ ଯିବା। ଆରେ ଆସ ଆସ। ମାମା
ମତେ ଗୋଟେ ଲୁଚେଇ ଦିଅ ବାବା, ଏସବୁ ପୁରା ପୋଲିସ ଟିମ୍ ନେଇ ଆସୁଛି, ମତେ ପାଇଲେ ଗୁଳି କରିଦବ। ହେ ଦେଖ ବାବା, ଦେଖ ମୋ ଗୋଡ଼ କେମିତି ଗୁଳି କରୁଛି, ଦେଖ ବାବା। ବାବା ଏବେ ମତେ ପାଇଲେ ସେ ପୁରା ଗୁଳି କରିଦବ। ତାହେଲେ ତତେ ଗୁଳି କରିଛି? ଓହୋ ବାବା, ଏବେ ପୁଣି ପୁଲି ପୁରା ପୋଲିସ ଟିମ୍ ନେଇ ଆସୁଛି। ବାବା ମତେ କଣ ଲୁଚେଇ ଦେ ବାବା, ମତେ କଣ ଲୁଚେଇ ଦେ। ଏ କବାଟଟା ବନ୍ଦ କରିଦିଅ। ହଁ, ଏ କବାଟଟା ବନ୍ଦ କରିଦିଅ। ଏ ଝରକା ଗୁଡ଼ା ବି ବନ୍ଦ କରିଦିଅ, ତା ନହେଲେ ସେ ଝରକା ପାଖରେ ମତେ ଏନକାଉଣ୍ଟର କରିଦବ। କବାଟ ବନ୍ଦ କରିଦେଲି। ବାବା, ଏ ଯଦି କବାଟ ଭାଙ୍ଗି ଚାଲି ଆସିଲା, ସେ ମୋ କଥା କିଛି ବି ଶୁଣୁନି ବାବା, ମତେ ଭାରି ଭୟ ଲାଗୁଛି। ବାବା ବାବା, ଏମିତି କୌଣସି ଜାଗା ନାହିଁ ଯୋଉଠି ଲୁଚେଇ ଦେଲେ ସେ ମତେ ଖୋଜିକି ପାଇବନି। ମରଣକୁ ଡର ଲାଗୁଛି ନା? ମରଣକୁ ଭାରି ଡର ଲାଗୁଛି, ମରଣ ଏମିତି ଡରାଏ ବୋଲି ମୁଁ ଆଗରୁ ଜାଣି ନଥିଲି। ମୋ ବୋଉ ବି ସେଦିନ ଏମିତି ବଞ୍ଚିବାକୁ ଚାହୁଁଥିଲା। ହଁ, ବଞ୍ଚିବାକୁ ଚାହିଁଲା, ହେଲେ ମୁଁ ତାକୁ ବଞ୍ଚାଇ ଦେଲି। ଏଇ ସର୍ଭିସ ହୁଏ ତା ବେକକୁ ଭିଡ଼ି ମୁଁ ତାକୁ ମାରିଦେଲି। ନାଇଁ ନାଇଁ, ଇଏ ସର୍ଭିସ ହୁଏକୁ ମୁଁ ଆଉ କେବେ ଧରିବିନି। ଏଇଟା କେତେବେଳେ ମୋ ବେକରେ ଗୁଡ଼େଇ ମତେ ମାରିବାକୁ ଚାହୁଁଲି, ମତେ ବଞ୍ଚେଇ ଦେଇ ଦେ। ମାରିବା ଲୋକଟା ଆଜି ମରିବାକୁ ଡରୁଛି, ହେଲେ କଣ ହବ, ମରଣ କଣ ତାକୁ ଛାଡ଼ୁଛି? ବାପା ଆଉ ନାହାନ୍ତି ମାମା, ଭାଇ ଗଲା, ତା ସାଙ୍ଗରେ ବାପା ବି ଚାଲିଗଲେ। ଜୟ ଜାହ୍ନବୀ, ମୁଁ ମେଡିକାଲରୁ ସିଧା ଏଠିକି ଆସିଥିଲୁ, ମୁଁ ତାକୁ ପଚାରିଥାନ୍ତି ଏମିତି ଗୋଟେ କୁଳଙ୍ଗାର ପୁଅକୁ ସେ କେମିତି ଜନ୍ମ ଦେଇଛି। ତା ହେଲାନି, ଆମେ ଆସିବା ଆଗରୁ ସେ ତା ବାଟରେ ଚାଲିଗଲା। ଏ ନାନୀ ମା, ତୋ ଠିକଣା ଆଜି ପର୍ଯ୍ୟନ୍ତ ଠିକ ଭାବରେ ମୁଁ ଜାଣିନଥିଲି, ହେଲେ ଆଜି ଜାଣିଲା ବେଳକୁ ଆଉ କିଛି ବି ନାହିଁ, ବରଂ ଭଲ ହେଇଥାନ୍ତା ମୁଁ ଯଦି ସେ ମେଡିକାଲରେ ରହିଯାଇଥାନ୍ତି। ସ୍ୱାମୀ ଗଲେ, କେହି ମତେ ସାଙ୍ଗରେ ନେଲେନି,
ଆଉ ଗଲା ବେଳେ କହିଗଲେ ଚାଲିବା ଆଗରୁ